ଶବକୁ ଧଳକଣାରେ ଘୋଡ଼ାଇ ଦିଆଯାଏ କାହିଁକି? ମୃତ୍ୟୁ ପରେ ଶବକୁ ଧଳକଣାରେ ଘୋଡ଼ାଇ ଦିଆଯାଏ କାରଣ ଧଳା ରଙ୍ଗ ହେଉଛି ସ୍ୱାସ୍ତିକତା, ଶୁଦ୍ଧତା, ପବିତ୍ରତା ଓ ଶାନ୍ତିର ପ୍ରତୀକ। ଏଣୁ ଶବକୁ ଧଳା ବସ୍ତ୍ର ଘୋଡ଼ାଇ ଦିଆଯାଏ। ପ୍ରାଚୀନ କାଳର ବୁଣାକାରମାନେ ମୃତ୍ୟୁ ବ୍ୟକ୍ତିଙ୍କ ପାଇଁ ଜହ୍ନ ରାତିରେ ଧଳା ବସ୍ତ୍ର ବୁଣୁଥିବାର ପ୍ରମାଣ ରହିଛି। ନଡ଼ିଆ ଭାଙ୍ଗିବା ଆଗରୁ ତା'ର ଚୂଲ ଛିଣ୍ଡାଯାଏ ନାହିଁ କାହିଁକି? ନଡ଼ିଆର ଅନ୍ୟ ନାମ ଶ୍ରୀଫଳ। ଏହା ତିନି ଆଖି, ତିନି ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ। ଏଣୁ ନଡ଼ିଆର ଚୂଲ ରଖାଯାଏ। ଏହାକୁ ଶିବଙ୍କ ଜଟା ବୋଲି ମନେ କରାଯାଇଥାଏ। ଅନ୍ୟ ପକ୍ଷରେ ତିନି ଦେବତାଙ୍କୁ ଅସମ୍ମାନ ନ କରିବା ପାଇଁ ନଡ଼ିଆରେ ଚୂଲ ରଖାଯାଏ। ଆମର ତିନି ବେଦରୁ ଋଗ୍ବେଦ ଅନୁସାରେ ଚୂଲ ନଥିବା ନଡ଼ିଆରେ ପବିତ୍ରତା ନଥାଏ। ଶିବ ମନ୍ଦିର ସାମ୍ନାରେ ଥିବା ଷଣ୍ଢର ନାମ କ'ଣ? ଶିବଙ୍କ ବାହନ ବାସୁଆ। ଶିବ ମନ୍ଦିର ସାମ୍ନାରେ ଥିବା ଷଣ୍ଢକୁ ବାସୁଆ ଷଣ୍ଢ କୁହାଯାଏ। ଗୁରୁଙ୍କ ଦର୍ଶନ ଆଗରୁ ତାଙ୍କର ମୁଖ୍ୟ ଶିଷ୍ୟଙ୍କ ଦର୍ଶନ ଆବଶ୍ୟକ ହୋଇଥାଏ। ଶିବଙ୍କୁ ପାଇବା ପାଇଁ ଆଗ ବାସୁଆ ଷଣ୍ଢକୁ ସନ୍ତୁଷ୍ଟ ହେବାର ଦରକାର। ଆଗ ତାକୁ ଦେଖା କରିବା ପରେ ଭକ୍ତ ଘଣ୍ଟି ବଜାଇ ଶିବଙ୍କ ପାଖକୁ ଯାଏ। ଲକ୍ଷ୍ମଣଙ୍କ ତିନି ଗାରର ଅର୍ଥ କ'ଣ? ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣି ତାକୁ ଅତିକ୍ରମ ନ କରିବାକୁ ଅନୁରୋଧ କରିଥିଲେ। ଏହି ତିନି ଗାର ହେଉଛି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ। ସେ ଗାରକୁ ଏହି ତିନି ଦେବତାଙ୍କ ବ୍ୟତୀତ ଅନ୍ୟ କେହି ଅତିକ୍ରମ କଲେ ଘୋର ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମନ୍ଦିରରୁ ଫେରିବା ବେଳେ ଘଣ୍ଟି ବଜାଇବା ଉଚିତ ନୁହେଁ। ମନ୍ଦିରକୁ ପ୍ରବେଶ କରି ଘଣ୍ଟି ବଜାଇବା ଏକ ପାରମ୍ପରିକ ପ୍ରଥା। ଏହାଦ୍ୱାରା ଆତ୍ମଶୁଦ୍ଧି, ମାନସିକ ପ୍ରଶାନ୍ତି ମିଳିଥାଏ। ଫେରିଲା ବେଳେ ଘଣ୍ଟି ବଜାଇବା ଉଚିତ ନୁହେଁ। ଏହାଦ୍ୱାରା କ୍ଷତି ହୋଇଥାଏ। ଜହ୍ନକୁ କାହିଁକି ମାମୁଁ କୁହନ୍ତି? ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ଓ ଚନ୍ଦ୍ର ଏକ ସାଥିରେ ସମୁଦ୍ରରୁ ବାହାରିଥିଲେ। ଚନ୍ଦ୍ର ଲକ୍ଷ୍ମୀଙ୍କ ଭାଇ ଅଟନ୍ତି। ଲକ୍ଷ୍ମୀ ଆମର ମା ହୋଇଥିବାରୁ ଜହ୍ନ ଆମର ମାମୁଁ। ଏଥିପାଇଁ ସମସ୍ତେ ଜହ୍ନକୁ ମାମୁଁ ଡାକନ୍ତି। ସନ୍ନ୍ୟାସୀମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି କାହିଁକି? ଗେରୁଆ ଚନ୍ଦ୍ରଙ୍କ ରଙ୍ଗ। ଏହା ତ୍ୟାଗ, ତିତିକ୍ଷା, ଆଧ୍ୟାତ୍ମିକ ଭାବନାର ପ୍ରତୀକ। ଏହା ପରିଧାନ କଲେ ମନରେ ବୈରାଗ୍ୟ ଭାବ ଆସେ। କାମ, ଲୋଭ, ବାସନାରୁ ମନ ମୁକ୍ତ ହୋଇଯାଏ। ସନ୍ନ୍ୟାସୀମାନେ ସେମାନଙ୍କର ତ୍ୟାଗ, ଧାର୍ମିକ, ଆଧ୍ୟାତ୍ମିକ ଏକାଗ୍ରତାକୁ ବଢ଼ାଇବା ପାଇଁ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ନିରାମିଷ ଆହାର ଶ୍ରେଷ୍ଠ କାହିଁକି? ନିରାମିଷ ଆହାର ଶାସ୍ତିକ। ଏଥିରେ ତାମସିକ ଖାଦ୍ୟର ଅଂଶ ନଥାଏ। ଏହା ସହଜରେ ପାଚନ ହୋଇଥାଏ। ଶରୀରକୁ ପୁଷ୍ଟ କରେ, ମନକୁ ଶାନ୍ତ ରଖେ, ହୃଦୟକୁ ନିର୍ମଳ ରଖେ। ରକ୍ତରେ କୋଲେଷ୍ଟ୍ରଲ୍ କମିଥାଏ। ମାଂସାହାରୀ ପ୍ରାଣୀଙ୍କ ଅପେକ୍ଷା ଶାକାହାରୀମାନେ ଅଧିକ ସୁସ୍ଥ, ସବଳ ଓ ଦୀର୍ଘଜୀବୀ ହୋଇଥାନ୍ତି। ଏଥି ନିମନ୍ତେ ନିରାମିଷ ଆହାର ଶ୍ରେଷ୍ଠ। କେଉଁ ସମୟରେ ନୀରବ ରହିବା କଥା? ଭୋଜନ, ପୂଜନ, ଦନ୍ତମୋଜନ ଓ ସ୍ନାନ, ଶ୍ରଦ୍ଧା, ତ୍ୟାଗ, ମୈଥୁନ ଓ ଧ୍ୟାନ। ଏହି ସମୟରେ ନୀରବ ରୁହନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଜପମାଳିରେ 108ଟି ମାଳି ଥାଏ କାହିଁକି? 108 ଥର ଉପାଂଶୁ ଜପ କରିବା ଉଚିତ। ଉପାଂଶୁ ଜପର ଅର୍ଥ ହେଲା ମନ୍ତ୍ର ଉଚ୍ଚାରଣ ହେବ ଏବଂ ପାଖ ଲୋକଙ୍କୁ ଶୁଭିବ ନାହିଁ। ଅନ୍ୟ ଅର୍ଥରେ ହେଲା ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କର ସଂଖ୍ୟା 9, ବିଷ୍ଣୁ ପାଳନକର୍ତ୍ତା, ତାଙ୍କର ସଂଖ୍ୟା 12। 9 ଓ 12କୁ ଗୁଣା କଲେ 108। ଏଣୁ ଜପମାଳିରେ 108ଟି ମାଳି ଥାଏ।